ସ୍କୁଲ ସ୍ତରରୁ ଆରମ୍ଭ ହୁଏ କ୍ରୀଡ଼ା ଅଭିଯାନ। ସବୁ ପିଲା ନିଜ ପ୍ରତିଭାକୁ ଚିହ୍ନି କ୍ରୀଡ଼ା ଦିବସରୁ ଏହି ଅଭିଯାନ ଆରମ୍ଭ କରିବାର ଆବଶ୍ୟକତା ରହିଛି। ନୟାଗଡ଼ରେ ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ ଅତିଥି ଭାବରେ ଯୋଗଦେଇ ଏ କଥା କହିଛନ୍ତି ଅଲମ୍ପିଆନ ଶ୍ରାବଣୀ ନନ୍ଦ। ଜିଲ୍ଲାସ୍ତରୀୟ କ୍ରୀଡ଼ା ଦିବସ ସହ ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ ଅବସରରେ ଆୟୋଜିତ ପଦଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଶ୍ରାବଣୀ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବହୁ ବରିଷ୍ଠ ପଦାଧିକାରୀ ଯୋଗଦେଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ସ୍କୁଲ ପିଲାମାନେ ଜଗନ୍ନାଥ ମନ୍ଦିର ନିକଟରୁ ପାଦରେ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଯାଇଥିଲେ। ଭିତ୍ତିଭୂମିର ଅଭାବ ଯୋଗୁଁ ଅନେକ ପ୍ରତିଭା ଆଗକୁ ଆସିପାରୁନାହାନ୍ତି ବୋଲି ଏହି ଅବସରରେ କହିଥିଲେ କ୍ରୀଡ଼ାବିତ୍ ଶ୍ରାବଣୀ। ଆଜି ସ୍ପୋର୍ଟସ୍ ଡେରେ ମୁଁ ଚାହୁଁଛି ଯେ ସ୍ପୋର୍ଟସ୍ ଡେରେ ହିଁ ସମସ୍ତେ ଶପଥ ନିଅନ୍ତୁ ଯେ ସ୍ପୋର୍ଟସ୍ ପାଇଁ ସବୁ ଆଥଲେଟ୍ ସବୁ ପିଲାମାନେ ସବୁ ଯେତେ ବି ସ୍କୁଲର ପିଲାମାନେ ଅଛନ୍ତି ସେଇଠୁ ହିଁ ସ୍ପୋର୍ଟସ୍ ଆରମ୍ଭ ହୁଏ। ତେଣୁ ସବୁ ପିଲାମାନେ ନିଜର ସ୍ପୋର୍ଟସ୍କୁ ସ୍ପୋର୍ଟସ୍ର ପ୍ରତିଭାକୁ ଚିହ୍ନି ସ୍ପୋର୍ଟସ୍ ପାଇଁ ଆଗେଇ ଯାଆନ୍ତୁ।